ହିଞ୍ଜିଳିକାଟୁ ସହରରେ ରାମନବମୀ ପାଳନ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମନବମୀ ଉପଲକ୍ଷେ ହିଞ୍ଜିଳିକାଟୁ ଉତ୍ସବ ମୁଖର ଥିବା ଦେଖିବାକୁ ମିଳିଛି। ହିଞ୍ଜିଳିକାଟୁ ରେଗିଡ଼ି ସାହିଠାରେ ଥିବା ହନୁମାନ ମନ୍ଦିରରେ ରାମଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ହିଞ୍ଜିଳିକାଟୁ ପ୍ରଖଣ୍ଡ ମିଳିତ ସହଯୋଗରେ ରେଗିଡ଼ି ସାହି ହନୁମାନ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଏହି ଶୋଭାଯାତ୍ରା ସହର ବ୍ଲକ ଛକ, ବିଜୁ ପଟ୍ଟନାୟକ ଛକ, ବଇଁଚବୁଣିଆ, ଅଙ୍କରଡ଼ା କେଉଟ ସାହି, ପରିବା ବଜାର, ରାଧାକୃଷ୍ଣ ମାର୍ଗ ହୋଇ ରେଗିଡ଼ି ସାହି ହନୁମାନ ମନ୍ଦିର ନିକଟରେ ଶୋଭାଯାତ୍ରାରେ ପହଞ୍ଚିଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।